नमस्कार मु नीरज कुमार मिश्र पोटो सोनू देवांशी गुगी चैनल को मु आपको स्वागत जनाऊँ। आजिकार टॉपिक है आमर डग मानू पागला न होगापाई पागला टीका लगेवा निहाती दरकार। आमे जदि पागला टीका न लगेबा तो आम डगी मानकर कौन क्षति हम, जदि आमे पागला टीका लगेबा तो आम डगी मानकर कौन फायदा हम। भिडियोटी को आरंभ शेष पर्यंत देखंतु। आपण डगी मानकर पागला हवा कि न हवा विषय रे सबुकिछि जानि परिबा। ଯେଉଁଭଳି ମଣିଷ ପିଲାମାନଙ୍କୁ ଜନ୍ମ ହେବା ପରେ ଜନ୍ମ ଟିକା ଦିଆଯାଏ, ସେହିଭଳି ଡଗ୍ର ପପିମାନଙ୍କୁ ମଧ୍ୟ ପାଗଳପଣରୁ ରକ୍ଷା କରିବା ପାଇଁ ଛୋଟବେଳୁ ଟିକା ଦେବା ନିହାତି ଆବଶ୍ୟକ। ଏ ଟିକା ପଶୁ ଡାକ୍ତର ବା ପଶୁ ଡାକ୍ତରଖାନାରେ ମିଳିଯାଇଥାଏ। ଏ ଟିକାକୁ ଲଗାଇବା ଦ୍ୱାରା ଡଗ୍ମାନଙ୍କର ପାଗଳ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। ପାଗଳ ହେବା ଡଗ୍ମାନଙ୍କର ସବୁଠାରୁ ବଡ଼ ବିପଦଜନକ ରୋଗ ଅଟେ। ଏ ରୋଗ ହେବା ଦ୍ୱାରା ପପିମାନେ ବଞ୍ଚିପାରନ୍ତି ନାହିଁ। 7 ଦିନ ଭିତରେ ଛଟପଟ ହୋଇ ବହୁତ କଷ୍ଟ ପାଇ ମୃତ୍ୟୁବରଣ କରିଥାନ୍ତି। ପାଗଳ କୁକୁରମାନଙ୍କ ଛେପରେ ପାଗଳ ହୋଇଯିବାର କୀଟାଣୁ ବହୁତ ପରିମାଣରେ ରହିଥାନ୍ତି। ଯଦି ସେ କାହାକୁ କାମୁଡ଼େ ବା ତା ଛେପ କୌଣସି ପଶୁ ବା ମଣିଷଙ୍କ ସଂସ୍ପର୍ଶରେ ଆସେ, ସେ ପଶୁ ବା ସେ ମଣିଷ ପାଗଳ ହୋଇଯାଇଥାନ୍ତି। ଯେତେବେଳେ ବି ଆପଣ ପପି କିଣିବେ, ପ୍ରଥମେ ପାଗଳ ନିରୋଧକ ଟିକା ଦେବା ନିହାତି ଆବଶ୍ୟକ। ଯଦି ଭଗବାନ ନ କରନ୍ତି ଆପଣଙ୍କ ଡଗ୍ ପାଗଳ ହୋଇଯାଏ ତ ତାକୁ ସେ ସମୟରେ ମାରିଦେବା ନିହାତି ଦରକାର। କାରଣ ପାଗଳ କୁକୁରର କୌଣସି ବି ଚିକିତ୍ସା ନଥାଏ। ପାଗଳ କୁକୁରର କାମୁଡ଼ାରେ ଅଲଗା ପଶୁ ବା ମଣିଷ ପାଗଳ ମଧ୍ୟ ହୋଇଯାଇଥାନ୍ତି। ଯେଉଁ କୁକୁରମାନେ ପାଗଳ ହୋଇଯାଇଥାନ୍ତି ସେମାନେ ପାଣି ପିଅନ୍ତି ନାହିଁ କି କୌଣସି ଖାଦ୍ୟ ମଧ୍ୟ ଖାଆନ୍ତି ନାହିଁ। ସେମାନଙ୍କ ମୁହଁ ସବୁବେଳେ ଖୋଲା ଥାଏ ଏବଂ ତାଙ୍କ ମୁହଁରୁ ଜୀବ ବାହାରକୁ ଉଡ଼ିକି ରହିଥାଏ ଏବଂ ତାଙ୍କ ମୁହଁରୁ ସବୁବେଳେ ଲାଳ ବୋହୁଥାଏ। ସେମାନେ ଡରି ଯାଇଥାନ୍ତି। ତାଙ୍କର ଲାଞ୍ଜକୁ ପଛର ଦୁଇ ଗୋଡ଼ ମଝିରେ ଫସେଇ ଏଣେ ତେଣେ ଦୌଡ଼ିଥାନ୍ତି। ସେମାନେ ପ୍ରାୟତଃ ଲୋକମାନଙ୍କ ଠାରୁ ଡରି ନିଜକୁ କଉଆଡ଼େ ଗୋଟେ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି। ଆଉ ପ୍ରାୟତଃ ଲୋକମାନଙ୍କୁ ଦେଖିଲେ ସେମାନେ ଦୌଡ଼ି ପଳେଇବାକୁ ଚେଷ୍ଟା ମଧ୍ୟ କରନ୍ତି। ଯେମିତି କୁହାଯାଇଛି, କୁକୁରମାନଙ୍କର ପାଗଳ ରୋଗରେ କୌଣସି ପ୍ରକାରର ବି ଔଷଧ କି ତାଙ୍କ ରୋଗରୁ କୌଣସି ପ୍ରକାରରେ ଆପଣ ତାଙ୍କୁ ରିକଭରି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ କୁକୁର ଯଦି ପାଗଳ ହେଲା ତାକୁ ମାରିଦେବା ନିହାତି ଦରକାର। ତାକୁ ମାରିଦେବା କୌଣସି ପାପ ନାହିଁ, ବରଂ ତା ଉପରେ ଆପଣ ଦୟା କରିବେ ବୋଲି ନିଜକୁ ନିଜେ ଭାବିବେ। ଯେତେବେଳେ ଆପଣଙ୍କ ଡଗି ପାଗଳା ହୋଇଯାଇଥିବ ସେତେବେଳେ ସେ ସବୁବେଳେ ଦେଖିବେ ହିଂସ୍ର ସ୍ୱଭାବରେ ରହିବ। ଆପଣଙ୍କ ଡଗି ଯେତେ ଟ୍ରେଣ୍ଡ ହେଲେ ବି ସେ ସବୁବେଳେ ହିଂସ୍ର ସ୍ୱଭାବରେ ରହିବ ଆଉ ସବୁବେଳେ ଚେଷ୍ଟା କରିବ କାମୁଡ଼ିବା ପାଇଁ। କାରଣ ସେତେବେଳେ ଆମେ ଯେତେବେଳେ ପପି ଆଣିଥାନ୍ତି, ତାକୁ ଯଦି ଆମେ ପାଗଳ ଟିକା ନ ଲଗେଇବା ତ ଫ୍ୟୁଚରରେ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ପପି ଆଣିବେ, ପପି ଆଣିବାର ଅତି କମରେ 5ରୁ 7 ଦିନ ଭିତରେ ଆପଣଙ୍କୁ ପାଗଳା ଟିକା ଲଗେଇବା ନିହାତି ଜରୁରୀ। ଯାହା ଫଳରେ ଆପଣଙ୍କ ଡଗି ବହୁତ ଦିନ ବଞ୍ଚିବ ଏବଂ ସେ ବହୁତ କିଛି ରୋଗରୁ ସୁରକ୍ଷା ମଧ୍ୟ ତା ନିଜକୁ ସେ ଦେଇପାରିବ। ଆଉ ସବୁବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କୁହେ, ଆପଣ ଯେତେବେଳେ ବି ପପି କିଣିବେ ସବୁବେଳେ ଚେଷ୍ଟା କରନ୍ତୁ ହୋମ୍ ବ୍ରିଡ୍ ଆଣିବା ପାଇଁ। ନା କୌଣସି ବ୍ରିଡର ପାଖରୁ ଆଣନ୍ତୁ, ନା ଯେଉଁ ଲୋକକୁ ଆପଣ ଚିହ୍ନି ନାହାନ୍ତି ଜାଣିନାହାନ୍ତି ତାଙ୍କ ପାଖରୁ ଆପଣ କୌଣସି ପ୍ରକାରେ ବି ଡଗି ଆଣନ୍ତୁ ନାହିଁ। ଯଦି ଆପଣ ଡଗି ଆଣୁଛନ୍ତି କିମ୍ବା ଆଣିବାକୁ ଚାହୁଁଛନ୍ତି, ଯେଉଁ ଲୋକ ପାଖରୁ ଆପଣ ଡଗି ଆଣିବେ ତ ପ୍ରଥମେ ତ ଆପଣ ତାକୁ ଭଲସେ ଜାଣିଥିବା ଦରକାର, ଆପଣ ଚିହ୍ନିଥିବା ଦରକାର। ଯେଉଁ ଲୋକ ସହିତ ଆପଣଙ୍କର ଭଲ ରିଲେସନ୍ ଅଛି, ଆପଣ ସେଇମାନଙ୍କ ଠାରୁ ପପି ଆଣିଲେ ଆପଣଙ୍କ ପପି ବହୁତ ଦିନ ବଞ୍ଚିବା ସହିତ ରୋଗମୁକ୍ତ ମଧ୍ୟ ରହିବ। ସତ କଥା କହିବାକୁ ଗଲେ ପାଗଳ କୁକୁରଙ୍କର କୌଣସି ଇଲାଜ ନାହିଁ କିମ୍ବା ଆପଣ ତାଙ୍କର କୌଣସି ପ୍ରକାରରେ ବି ଚିକିତ୍ସା କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ପ୍ରକାରର ମୁଁ ରିକ୍ୱେଷ୍ଟ କରି କହୁଛି, ଯଦି ଆପଣ କୁକୁର ପାଗଳ ହେଲା ତ କୁକୁରକୁ ଆପଣ ମାରିଦେବା ନିହାତି ଜରୁରୀ। କୁକୁରକୁ ମାରିଦେବା କୌଣସି ଅତ୍ୟାଚାର ନୁହେଁ, ବରଂ ତା ଉପରେ ଆମେ ଦୟା କରୁଛନ୍ତି ବୋଲି ଆପଣ ଭାବିବେ। କାରଣ ଯଦି ଆପଣ ତାକୁ ନ ମାରିବେ
तो आपण ता जोगु बहुत किछि प्रोब्लेम रे पड़िबे। आपणकर ता जोगु से रोग आपणक घरर अलगा पशुपक्षी माननकु आपण परिवार सदस्य माननकु किंबा आपणक घरे जदि अलगा कौनसी भी पपी थिबे तांको उपरे पड़िबार बहुत चांस थाए, कारण ता लाଳରେ छेपरे बहुत परिमाण रे बैक्टीरिया से माने पदारे पकांती। आपण सबुबेले चेष्टा करिवे पपी आनिला बेले तांकू टीका दबा पई। जदि आपण टीका न देबे तो आपण नियरेस्ट डॉक्टर सहित कंसल्ट करिवा पई। आशा करे आपणक डॉगी की एभली रोग न हो, भगवान करंतु एभली रोग कौनसी कुकुरंकु मध्य न हो। आशा करे भिडियोटी आपको भल लगी। जदि भिडियोटी आपको भल लगी लाइक शेयर सब्सक्राइब करने को भूलिए नहीं। रहिली जय जगन्नाथ।